ନାହିଁ ସରକାରୀ ଦଳ ବି ରାଜନୀତି ନ କରୁ ସେ ନିବେଦନ କରିଛୁ ଆମେ ସରକାରୀ ଦଳ ଯୋଉ ରାଜନୀତି କରୁଛି ତାକୁ ବନ୍ଦ କରନ୍ତୁ ଏବଂ ତଦନ୍ତ ଏସ୍ଆଇଟି ଜଣେ ଷ୍ଟାଣ୍ଡିଂ ଜଷ୍ଟିସ୍ଙ୍କ ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ହଉ କ୍ରାଇମ୍ ବା ତଦନ୍ତରେ କୌଣସି ଲୋକ ସେ ରାଜ୍ୟବାସୀ ଖୁସି ନୁହନ୍ତି ଏକଥା ଆଲୋଚନା ହେଇଛି ଏବଂ ମାନ୍ୟବର ମନ୍ତ୍ରୀ ଯୋଉ ଉତ୍ତର ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାର କଥା ଦୁର୍ଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିନାହାନ୍ତି ଏବଂ ଯିଏ ସହକାରୀ ମନ୍ତ୍ରୀ ଘରେ ବିବାର ସେ ଉତ୍ତର ଦେଇଛନ୍ତି ସେଇଥିପାଇଁ ଆମେ ସେ ଗୃହ ପରିତ୍ୟାଗ କରିଛୁ ୱାକ୍ ଆଉଟ୍ କଲୁ ଜାଣିଶୁଣିକିରି ତାକୁ ଏବେ ତ ମର୍ଡର କେସ୍ର ତଦନ୍ତ ହଉନି ଗୋପାଳଙ୍କର ପାଗଳ କି ନାହିଁ ସେଇଟା ତଦନ୍ତ ହଉଛି ସେଇଟା ପରୀକ୍ଷା ହଉଛି ତ ମର୍ଡର କେସ୍ ଆଲୋଚନା ବର୍ତ୍ତମାନ ସୁଦ୍ଧା ମର୍ଡର କେସ୍ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରିନି ତଦନ୍ତ କରୁଛି ଗୋପାଳ ପାଗଳ କି ନାହିଁ ପ୍ରମାଣିତ କରିବାକୁ ଚାହୁଁଛି ଯେ ଗୋପାଳ ପାଗଳ ଦେଖନ୍ତୁ ବିରୋଧୀ ଦଳ ନେତା ଯୋଉ କଥା କହିଲେ ଯେ ସମସ୍ତେ ମ୍ୟାନେଜ୍ ହଉଥିଲେ ମୁଁ ମ୍ୟାନେଜ୍ ହଉନି ଏକଥା ସେ କହିଥିଲେ କିନ୍ତୁ ପରମୁହୂର୍ତ୍ତରେ ଆଜି ବିଧାନସଭାରେ କହିଲେ ଯେ ମୁଁ କୌଣସି ଲୋକକୁ ଆକ୍ଷେପ କରି ନାହିଁ ଯେହେତୁ କୌଣସି ଲୋକ ଆକ୍ଷେପ କରି ନାହିଁ ବୋଲି ସେ କହିଛନ୍ତି ତା ଉପରେ ଆମର କିଛି କହିବାର ନାହିଁ ଯେହେତୁ ଆମକୁ ଆକ୍ଷେପ କରିନାହାନ୍ତି ନରସିଂହ ମିଶ୍ରଙ୍କୁ ଆକ୍ଷେପ କରିନି ବୋଲି କହିଲେ ଏବଂ ତାଙ୍କ ଦଳର ଯିଏ ସ୍ୱର୍ଗ ବିଷ୍ଣୁ ଦାସ ଏବଂ ଯିଏ ଶ୍ରୀଯୁକ୍ତ ନାୟକ ଯିଏ ଅପୋଜିସନ ଲିଡର ଥିଲେ ଏବଂ ତା ପୂର୍ବରୁ ବି ତାଙ୍କର ଦଳର କେବି ସିଂହଦେଓ ବି ତାଙ୍କ ଦଳର ଅପୋଜିସନ ଦଳ ନେତା ଥିଲେ ଏସବୁ ଜିନିଷରେ ତାଙ୍କୁ ସେ କାହାକୁ ଆକ୍ଷେପ କରିନାହାନ୍ତି ବୋଲି କହିଛନ୍ତି ଯାହାଦ୍ୱାରା କି ଆମେ ବାଧ୍ୟ ହେଇକିରି ସାଇଲେଣ୍ଟ ହେଲୁ ନହେଲେ ଆମେ ବି ଅନେକ କଥା କହିଥାନ୍ତୁ।